ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଦିନେଶ ଭାଇଙ୍କ ଗୀତ, ଦିନେଶ ମଲ୍ଲିକ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କର ଆଜି ଗୋଟେ ଗାଉଛି ମା ବିରଜାଙ୍କର ଗୀତ। ଯେ ମାଆଙ୍କର ଗୀତ ଅତି ସୁନ୍ଦର ଭାବେ ଗୀତଟି ସ୍ୱର ହୋଇଛି। ଦୟାମୟ ବିରଜା ମା ତୋ ପାଦେ ଜୁହାର ପାଦେ ଶରଣ, ଅତି ସୁନ୍ଦର ଲେଖା, ଯାହାକୁ ଗୀତକୁ ରଚନା କରିଛନ୍ତି ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ଆମର କଲେକ୍ଟର, ଯାଜପୁରର ଜିଲ୍ଲାପାଳ। ତାଙ୍କର ମୁଁ ଅନେକ ଗୀତ ଗାଇସାରିଲିଣି, ଏଥିମଧ୍ୟରେ ଆଧୁନିକ ଗାଇଛି, ଭଜନ ବି ଗାଇଛି, ଅତି ସୁନ୍ଦର ବି ଗୀତ ଲେଖନ୍ତି ରଞ୍ଜନ କୁମାର ଦାସ। ଆପଣମାନେ ଶୁଣିବେ ରଞ୍ଜନ ସାର୍ଙ୍କ ଗୀତ, ଆଉ ସଙ୍ଗୀତ ଦିନେଶ ଭାଇ। ଆପଣମାନେ ଦେଖିପାରିବେ ଶୁଭମ୍ ଟିଭି ମାଧ୍ୟମରେ, ଶୁଭମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଶୁଭମ୍ ଟିଭିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୟାମୟୀ ବିରଜା ମା ତୋ ପାଦେ ଜଣାଣ, ପଣତେଲୁ ଚାଇ ମାଗୋ ଦେବୁ ତୁ ଶରଣ, ବିପଦେ ଆପଦେ ତୁହି ଏକା ସା, ଭୟ ଦୂର ହୁଏ ନେଲେ ତୋର ନା, ତୁହି ତ ବିରଜା ମା। ଦୟାମୟୀ ବିରଜା ମା ତୋ ପାଦେ ଜଣାଣ, ପଣତେଲୁ ଚାଇ ମାଗୋ ଦେବୁ ତୁ ଶରଣ। ସବୁ କାମ ଭକତ ତୋ ନାମେ କରେ ଜୟ ଗାନ, ତୋ ନାମ ସ୍ମରଣେ ହୁଏ ସବୁ କାମ, ଭକତ ତୋ ନାମେ କରେ ଜୟ ଗାନ। ଦୟାମୟୀ ମାଗ ମୋ ଦୁଃଖ ତାରିଣୀ, ଦୟାମୟୀ ମାଗ ମୋ ଦୁଃଖ ତାରିଣୀ, କରିଦେବି ସୋ କଲ୍ୟାଣ, କରିଦେବି ସୋ କଲ୍ୟାଣ। ଦୟାମୟୀ ବିରଜା ମା ତୋ ପାଦେ ଜଣାଣ, ପଣତେଲୁ ଚାଇ ମାଗୋ ଦେବୁ ତୁ ଶରଣ। କେତେ କେତେ ରୂପ କେତେ କେତେ ଭାବ, ସଂସାର ସାଗରେ ପାରି କର ନାବ, କେତେ କେତେ ରୂପ କେତେ କେତେ ଭାବ, ସଂସାର ସାଗରେ ପାରି କର ନାବ। ପଥହରା ମୁଁ ମା ଦେଖା ତୋର ଶୁଣି, ପଥହରା ମୁଁ ମା ଦେଖା ତୋର ଶୁଣି, ମନ କଥା ମୋର ଶୁଣ,
ମନ କଥା ମୋର ଶୁଣ ଦୟା ମୋହି ବୀର ଜାମା ତୋ ପାଦେ ଜଣାଣ ପଣ ତେଲୁ ଚାଇ ମାଗ ଦେବୁ ତୁ ଶରଣ ବିପଦେ ଆପଦେ ତୁହି ଏକାଶା ଭୟ ଦୂର ହୁଏ ନେଲେ ତୋର ନା ତୁହି ତ ବୀର ଜାମା ଦୟା ମୋଇ ବୀର ଜାମା ତୋ ପାଦେ ଜଣାଣ ପଣ ତେଲୁ ଚାଇ ମାଗ ଦେବୁ ତୁ ଶରଣ ତୋ ପାଦେ ଜଣାଣ ମା ଦେବୁ ତୁ ଶରଣ। ନମସ୍କାର, ଶୁଭମ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଗୋଟେ ନୂଆ ଆଲବମ୍ ତିଆରି ହେଇଛି ମା ବିରଜାଙ୍କ ଉପରେ, ବିନ୍ଧ୍ୟବାସିନୀ ବୋଲି। ଯେମିତି ଜଗନ୍ନାଥ ନୀଳଗିରି ଉପରେ ଅବସ୍ଥାପିତ, ସେମିତି ମା ବିରଜା ବିନ୍ଧ୍ୟଗିରି ଉପରେ ଅବସ୍ଥାପିତ। ତାଙ୍କର ନାଁ ଅନୁଯାୟୀ ବିନ୍ଧ୍ୟବାସିନୀ ଆଲବମ୍ଟି ସୁଟିଂ ହେବାକୁ ସରିଛି ନିକଟରେ। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଗୁଡ଼ିକରେ ଅନେକ ଗୁଡ଼ିଏ ଗୀତ ସେଥିରେ ସଂଯୋଜିତ ହୋଇଛି। ଓଡ଼ିଶା ରାଗଧାଡ଼ିର ସିଙ୍ଗର ଶ୍ରୀଚରଣ, ସୁନୀଲ କୁମାର, ମୋନାଲିସା, ପ୍ରଦୀପ ଏବଂ ଅରୁପମା ଆଦି ଏଥିରେ କଣ୍ଠଦାନ କରିଛନ୍ତି। ଏବଂ ଗୀତଗୁଡ଼ିକ ଭାରି ହୃଦୟସ୍ପର୍ଶୀ ଏବଂ ମର୍ମସ୍ପର୍ଶୀ ହୋଇଛି। ଆପଣମାନେ ଗୀତଗୁଡ଼ିକୁ ଉପଭୋଗ କରିବା ପାଇଁ ଶୁଭମ ଟିଭି ଦେଖନ୍ତୁ ୟୁଟ୍ୟୁବରେ, ଏବଂ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।